ସାଙ୍ଗମାନେ, ଏଠାରେ ଏକ ଲୋକଟି ଲୁଚି ଲୁଚି ଆସି ଏକ ବହୁତ ବଡ ରଡ୍ କୁ ଆଣି ଗାଡି ଚକା ଭିତରେ ପୁରେଇ ଦବାକୁ ଲାଗୁଛି। କିନ୍ତୁ ସେ ଗାଡି ଡ୍ରାଇଭରଟି ଫୋନରେ ବ୍ୟସ୍ତ ଥିବା କାରଣରୁ ସେ କିଛି ଜାଣି ପାରୁନାହିଁ। ତାପରେ ସେଇ ପିଲାଟି ଗାଡି ଭିତରେ ରଡ୍ ଟିକୁ ପୁରେଇ ସେଠାରୁ ଚାଲି ଯାଉଛି। ଯେତେବେଳେ ସେ ଲୋକଟି ଗାଡିଟିକୁ ଷ୍ଟାର୍ଟ କରୁଛି, ସେ ଲୁହା ରଡ୍ ଟି ତା ଗାଡିର ଫ୍ରେମ ରେ ବାଜୁଛି ଏବଂ ସେଇ ଲୋକଟି ଯେତେ ଏକ୍ସିଲେଟର ଦାବିଲେ ମଧ୍ୟ ଗାଡିର ଚକା ବୁଲିବାକୁ ଲାଗୁଛି, କିନ୍ତୁ ଗାଡି ସେଠାରୁ ହଲୁ ନାହିଁ। ତାପରେ ସେ ଲୋକଟି ଗାଡିରୁ ଓହ୍ଲାଇ ଦେଖିବାକୁ ଲାଗୁଛି, ତା ଗାଡି ଚକାରେ କିଏ ଗୋଟେ ରଡ୍ ପୁରାଇ ଦେଇଛି। ଆଉ ସେ ଲୋକଟି କହିବାକୁ ଲାଗୁଛି, କୋଉ ଅଭଦ୍ର ଲୋକଟି ମୋ ଗାଡି ଚକା ଭିତରେ ରଡ୍ ପୁରାଇ ଦେଇଛି। ତାପରେ ସେଇ ଲୋକଟି ଯେତେବେଳେ ଗାଡି ଚକାରୁ ରଡ୍ କୁ ବାହାର କରିବାକୁ ଚେଷ୍ଟା କରୁଛି, ସେଇ ସମୟରେ ଦୁଇଟି ଲୋକ ଏକ ଆସି ଚେନ୍ ସାହାଯ୍ୟରେ ତା ଗାଡିକୁ ଏକ ପୋଲ ଖୁଣ୍ଟିରେ ବାନ୍ଧି ଦବାକୁ ଲାଗୁଛନ୍ତି। ଏବଂ ସେଇ ଦୁଇଟି ଲୋକ ବାନ୍ଧି ସାରିବା ପରେ ସେମାନେ ଲୁଚି ଯାଉଛନ୍ତି। ତାପରେ ସେଇ ଲୋକଟି ସେ ଗାଡି ଚକାରୁ ତା ଲୁହା ରଡ୍ କୁ କାଢି ଦଉଛି ଏବଂ ସେ ଗାଡି ଷ୍ଟାର୍ଟ କରିବାକୁ ଯାଉଛି। ଆଗକୁ କଣ ସେଇ ଲୋକଟିର ଗାଡି ଚେନ୍ କୁ ଛିଡେଇ ଆଗକୁ ଯାଇପାରିବ? ଜାଣିବା ଆଗରୁ ଆପଣ ମାନେ ନିଜର ମାକୁ ଭଲ ପାଉଥିଲେ ଭିଡିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ତାପରେ ସେଇ ଲୋକଟି ଯେତେବେଳେ ତା ଗାଡିକୁ ଷ୍ଟାର୍ଟ କରୁଛି, ତା ଚକାଟି ବୁଲିବାକୁ ଲାଗୁଛି।